ଆଜ୍ଞା ଆଜି କ'ଣ କହିବି ମ୍ୟାଡ଼ାମ, ଯେଉଁ ଔଷଧୀୟ ବୃକ୍ଷର ପରିଚୟ ନେଇ ଆଜି ଦିବ୍ୟ ଦିଗନ୍ତ କ'ଣ କହିବେ ଆଜି? ଆକ୍ଚୁଆଲି ଏହାର ଲକ୍ଷ୍ୟ ହେଲା, ମୂଳ ଲକ୍ଷ୍ୟ ହେଲା ସମସ୍ତେ ଆମର ଚାରିପାର୍ଶ୍ୱରେ ଥିବା ବୃକ୍ଷଲତାର ପରିଚୟ ବା ଚିହ୍ନିବେ, ଯେମିତିକି ଦୂରଭାଷାର ବି ଔଷଧୀୟ ମହତ୍ଵ ଅଛି। ତା'ର ମୂଳ ଲକ୍ଷ୍ୟ ହେଲା ପ୍ରତ୍ୟେକ ଗଛକୁ ଆମେ ଚିହ୍ନିବା, ତା'ର କେମିତି ଆମେ ଘରୋଇ ଉପଚାର ମାଧ୍ୟମରେ ନିଜକୁ ସୁରକ୍ଷିତ ରଖିବା। ଆଉ ଦୀପେଦିଙ୍କର ଆଉ ଗୋଟେ ମୂଳ ଲକ୍ଷ୍ୟ ହେଲା ଆକ୍ୟୁପ୍ରେସର ଚିକିତ୍ସା, ଜାଣିଥିବେ ମର୍ମ ଚିକିତ୍ସା ନାମରେ, ଯେଉଁଟାକି ୱିଦାଉଟ୍ ମେଡ଼ିସିନ୍ରେ ଚିକିତ୍ସା କରାଯାଏ, ଯାହାକି ଆମ ସଂସ୍ଥା ସହିତ ଶହଶହ ମହିଳା ଯୋଡ଼ି ହୋଇଛନ୍ତି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମର ମାଗଣାରେ ଆକ୍ୟୁପ୍ରେସର ଚିକିତ୍ସା ଦିଆଯାଉଛି। ଆଉ ଔଷଧୀୟ ବୃକ୍ଷର ପ୍ରଚାର ପ୍ରସାର ଆମର ଯେମିତିକି ବର୍ଷକୁ ଗୋଟେ ଜୟଦେବ ଭବନରେ ଦୁଇ ଦିନ ତା'ର ଶିବିର ଲାଗେ, ଯାହାକି ଆମର 200ରୁ ଉର୍ଦ୍ଧ ମେଡ଼ିସିନାଲ ପ୍ଲାଣ୍ଟ ସେଠି ଏକ୍ଜିବିସନ୍ ହୁଏ। ଆଉ ବହୁତ ଆଡ଼ୁ ଲୋକ ଆସନ୍ତି, ତା'ର କେମିତି ପରିଚୟ, ତା ବିଷୟରେ କେମିତି ୟୁଜ୍ କରିବା, ଘରେ ଉପଚାର ପଦରେ କେମିତି ଆମେ ନିଜକୁ ଠିକ୍ ରଖିବା, ତା'ର ହେଉଛି ମୂଳ ଲକ୍ଷ୍ୟ। ଦିବ୍ୟ ଦିଗନ୍ତ ଯେଉଁ ସାମାଜିକ ଅନୁଷ୍ଠାନ ଦେଖୁଛନ୍ତି, ଖାଲି ନୁହେଁ ଯେ ଔଷଧ ବୃକ୍ଷ ତା'ର ଲକ୍ଷ୍ୟ ବା ଆକ୍ୟୁପ୍ରେସର ତା'ର ଲକ୍ଷ୍ୟ, ତା'ର ଲକ୍ଷ୍ୟ ହେଲା ଆଗାମୀ ଦିନରେ ସମସ୍ତେ କେମିତି ସୁସ୍ଥ ରହିବେ, କେମିତି ଯେମିତିକି ଆପଣ ଦେଖିପାରୁଥିବେ ଯେଉଁ ଖରା ଉତ୍ତାପ ବଢ଼ିଛି, ଉତ୍ତାପ ବଢ଼ିବା ସହିତ ଆମର ବୃକ୍ଷର ଆବଶ୍ୟକତା ନିହାତି ରହିଛି, ଆଉ ଅକ୍ସିଜେନ୍ ମାତ୍ରା ବି ନିହାତି ରହିବା ଦରକାର। ସେଇଆକୁ ଲକ୍ଷ୍ୟ ରଖିକି ଆମେ ଲୋକମାନଙ୍କୁ ଆୱାରନେସ୍ କରୁଛୁ, ଆଉ ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ ମଧ୍ୟ କରୁଛୁ। ବୃକ୍ଷରୋପଣ ନୁହେଁ ଯେ ରାସ୍ତାଘାଟରେ ରୋପଣ କରିଦେବା, ଥରେ ରୋପଣ କରି ପଳେଇବା, ବଞ୍ଚିଲା କି ନ ବଞ୍ଚିଲା ତାହା ନୁହେଁ। ଦେଖୁଛୁ ଯେଉଁ ଜାଗାରେ ଗଛଟିଏ ସୁରକ୍ଷିତ ରହିପାରିବ, ଯେମିତିକି ବିଦ୍ୟାଳୟ ହେଲା, ଆପଣଙ୍କର ସ୍କୁଲ ଛୋଟ ଇପି ସ୍କୁଲ ହେଲା, ହସ୍ପିଟାଲ ଗ୍ରାଉଣ୍ଡ ହେଲା, ଲୋକମାନଙ୍କର ବାଡ଼ି ବଗିଚା ହେଲା, କିମ୍ବା ଘର ଆଗରେ ଥିବା ତାଙ୍କର ଯଦି ସେମାନେ ନିଜେ ପାଣି ଦେଇପାରୁଥିବେ, ପାଣିର ବ୍ୟବସ୍ଥା ଥିବ, ପ୍ଲସ୍ ସୁରକ୍ଷିତ ବି ରହିବ। ଯେମିତି ମଣିଷ ତା'ର ନିଜେ ସୁରକ୍ଷିତ ରହିବା ପାଇଁ ଘରଟିଏ କରୁଛି, ଘରର ବି କବାଟ କରୁଛି, ତା ଯେମିତି ନିଜକୁ ସୁରକ୍ଷିତ, ଯେମିତି ଗଛମାନଙ୍କର ବି ନିହାତି ସୁରକ୍ଷିତ ରହିବା ଦରକାର। କାରଣ ମୁଁ ଦେଖିଛି ବହୁତ ଜାଗାରେ ଗଛ ଲାଗିଥାଏ ସତ, କିନ୍ତୁ ଗଛ ଶୁଖିଯାଏ, ପାଣି ଦେବାକୁ କେହି ନଥାନ୍ତି। ତ ଯେତେବେଳେ ଗଛଟିଏ ଆମେ ଲଗେଇଥାଉ, ତା'ର ବଞ୍ଚିବାର ଚିନ୍ତା ବି ମଧ୍ୟ କରିଥାଉ। ମ୍ୟାଡ଼ାମ, ଗଛର ସୁରକ୍ଷା ଜୀବନ ରକ୍ଷା, ୟେସ୍, କ'ଣ ଡେଫିନେଟଲି ଗଛର ସୁରକ୍ଷା ଜୀବନ ରକ୍ଷା ଏଇଥିପାଇଁ ଯେ ଦେଖନ୍ତୁ ଗଛଟିଏ ବଞ୍ଚିଲେ କେତେ ଉପକାରରେ ଆମର ଆସୁଛି, ତା'ର ଫଳ ଲାଗୁଛି ଆମର ଦରକାର ଆସୁଛି, ଫୁଲ ବି ଲାଗୁଛି ତା'ର ଦରକାର ଆସୁଛି, ତା'ର ଆମେ ଅକ୍ସିଜେନ୍ ନେଲା ଜୀବନ ବଞ୍ଚୁଛେ ଆମେ ତା ଦ୍ୱାରା। ଯେମିତି ଅହର ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ନେଉଛୁ ପ୍ରତି ସେକେଣ୍ଡରେ, ଆମେ ପ୍ରତ୍ୟେକ ଥର ନିଶ୍ୱାସ ନାହିଁ ତ ଆମର ଜୀବନ ନାହିଁ, ସେହିଭଳି ନିଶ୍ୱାସ ଜୀବନ ସହିତ ବୃକ୍ଷ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତା'ର ପ୍ରଚାର ପ୍ରସାର ଦିବ୍ୟ ଦିଗନ୍ତ ସବୁବେଳେ ଆଗାମୀ ଦିନରେ ଆହୁରି ପ୍ରଚାର ପ୍ରସାର ହେବ। ବୃକ୍ଷ ଔଷଧ ବୃକ୍ଷ ସହିତ ଆମେ ଲକ୍ଷ୍ୟ ରଖିଛୁ କେମିତି ବିନା ଔଷଧରେ ଲୋକମାନେ ନିରୋଗୀ ରହିବେ, ଆଉ ଏ ସଂସ୍ଥାର ଆଭିମୁଖ୍ୟରେ ଅନେକ ଲୋକଙ୍କୁ ଆମେ ଯୋଡ଼ିବୁ। କୌଣସି ଏଥିରେ ମୁଁ ଯେମିତି କହିଲି ଦର୍ପଣ ଭଳି ଏ ସଂସ୍ଥାରେ କାମ ରହିବ, ଯେକୌଣସି ଲୋକ ଯେଉଁ ମୁହୂର୍ତ୍ତରେ ଆସି ଆମ ସହିତ ଯୋଡ଼ି ହୋଇପାରିବେ। ସମାଜ ସେବା କାମ ପାଇଁ କୌଣସି ଅର୍ଥର ଆବଶ୍ୟକତା ନାହିଁ, ଗୋଟିଏ ହାତର ଯୋଡ଼ା, ଏଇ ଗୋଟିଏ ହାତ ଯୋଡ଼ି ହେଲେ ହଜାର ହାତ ଆସି ଆମ ସହିତ ମିଶିବ। ଏ ଆଭିମୁଖ୍ୟ ନେଇ, ଏ ଲକ୍ଷ୍ୟ ନେଇ ଆମେ ଚାଲିବୁ। ଆଉ ଏଥିରେ ଅନେକାଂଶ ଗୃହିଣୀ ଅଛନ୍ତି ଯାହାକି ଆଜି ପରିଚୟ ଦେଇଛି ଗୋଟେ ସମାଜସେବୀ କ୍ଷେତ୍ରରେ, ଗୋଟେ ସ୍ତ୍ରୀ ଲୋକ ତା'ର ଓନ୍ ପରିଚୟରେ ବଞ୍ଚୁଛି ଯେ ହଁ ମୁଁ ଏଇଟା କରିପାରୁଛି। ଆଜ୍ଞା, ଧନ୍ୟବାଦ। ଜୟପ୍ରକାଶ ମିଶ୍ର, ଦିବ୍ୟ ଦିଗନ୍ତ ଅନୁଷ୍ଠାନର ସହପ୍ରତିଷ୍ଠାତା ଓ ସଭାପତି। ଆଜ୍ଞା, ଆଜି ସାର୍ ଦିବ୍ୟ ଦିଗନ୍ତର ଆଜି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ, କ'ଣ କହିବେ ସେ ପରିପ୍ରେକ୍ଷୀରେ? ଦିବ୍ୟ ଦିଗନ୍ତର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ, ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆମେ ସମସ୍ତେ ପାଳନ କରୁଛେ, ଆମେ ଆମ ନିଜର କରୁଛେ, ଆମ ପିଲାମାନଙ୍କର କରୁଛେ, ଆମେ ବନ୍ଧୁବାନ୍ଧବଙ୍କର କରୁଛେ, ସମସ୍ତେ କରୁଛେ। କିନ୍ତୁ ମୁଁ ଏତିକି ବୁଝିଛି, ଆମେ ଯଦି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ କରୁଛେ, ଧରନ୍ତୁ ମୋତେ ଆଜି 20 ବର୍ଷ ହୋଇଛି, ମୁଁ ଆର ବର୍ଷକୁ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ କାଳ 21 ହେଲା ବେଳକୁ ମୋର 1 ବର୍ଷ ମୋର ଜୀବନକାଳ ସରିଯାଉଛି। କିନ୍ତୁ ଗୋଟେ ଅନୁଷ୍ଠାନ ଯେତେବେଳେ ଆମେ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ କରୁଛୁ, ପ୍ରତିବର୍ଷ ତା'ର ଜୀବନକାଳ ବଢ଼ି ବଢ଼ି ଚାଲୁଛି, ତା'ର ଆମେ ଅଭିଜ୍ଞତାକୁ ସାଉଣ୍ଟୁଛୁ, ଲୋକଙ୍କ ସାଙ୍ଗରେ ମିଶୁଛୁ, କିଛି ଲୋକଙ୍କୁ ଆମ ପାଖକୁ ଆଣୁଛୁ, ଏଇଟା ହେଉଛି ମୋର ନିଜସ୍ୱ ମତ। ତେଣୁ ଏଇଟା ଆମର, ମୁଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ବି କେତେ ବର୍ଷ ହେଲାଣି ପାଳନ କରି ଆସିଲେଣି? ଆଜ୍ଞା, କେତେ ବର୍ଷ ହେଲାଣି ପାଳନ କରି ଆସିଲେଣି? ଏଇଟା 2016 ଆମେ ଆରମ୍ଭ କରିଥିଲୁ, କିନ୍ତୁ ପଞ୍ଜୀକୃତ କରିଛୁ ତାପରେ ଯେଉଁଠୁ ସରକାରଙ୍କର ନୀତି ନିୟମକୁ ନେଇକରି ଆମେ ଏହାକୁ ପଞ୍ଜୀକୃତ କରିସାରିଛୁ। ଆଜ୍ଞା, ଏହାର ଉଦ୍ଦେଶ୍ୟ କ'ଣ ଅଛି? ଏହାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଔଷଧୀୟ ବୃକ୍ଷର ପ୍ରଚାର ପ୍ରସାର, ଏବଂ ଯେଉଁଟା ବିଲୁପ୍ତ ପ୍ରାୟ ଔଷଧ ବୃକ୍ଷ ଅଛି ତାକୁ ଆମେ ଲୋକଙ୍କୁ ଜଣାଇବା। ବହୁତ ଦେଖନ୍ତୁ, ଆମ ବାଡ଼ି ବଗିଚାରେ ବହୁତ ଗଛ ଅଛି, ଆମେ କ'ଣ କରୁଛେ ତାକୁ ନଷ୍ଟ କରିଦେଉଛେ, ଜାଣିପାରୁନି। ଗୋଟେ ସାଧାରଣତଃ ଦେଖନ୍ତୁ ଗଙ୍ଗଶୋଳି ଗଛ ଗୋଟେ ପ୍ରତି ଜାଗାରେ ଅଛି, କିନ୍ତୁ ଏମିତି ଆପଣଙ୍କର ଜ୍ୱର ହେଉଥିବ, ଆପଣ ଗଙ୍ଗଶୋଳି ରସ ଯଦି 3 ପାନ୍ ମହୁ ସାଙ୍ଗରେ ମିଶାଇକରି ଖୁଆଇଲେ ଯେକୌଣସି ଜ୍ୱର ଭଲ ହୋଇଯିବ।
ଏଇଟା ଆମେ ପରିଚିତ କିନ୍ତୁ ଲୋକ ଆମେ ଜାଣିପାରୁନେ ଆମେ କ'ଣ କରୁଛେ ତାକୁ ହାଣି ଦେଉଛେ ନଷ୍ଟ କରିଦେଉଛେ। ବାସଙ୍ଗ ଗୋଟେ ଗଛ ଦେଖନ୍ତୁ ଆମର ମୁହଁର ଯଦି କିଛି ଦାନ୍ତର କିଛି ହେଉଛି ବାସଙ୍ଗରେ ଆମେ ଇଏ କଲେ ଆମର ରୋଗ ଭଲ ହେଇଯାଉଛି। ଗାଈଙ୍କର ଯଦି କିଛି ଅସୁବିଧା ହେଇଛି ଧରନ୍ତୁ ତାଙ୍କର ଝାଡ଼ା ହେଉଛି ଇଏ ହେଉଛି ତାକୁ ବାସଙ୍ଗ ଦେଇକରି ଆମେ ବି ଭଲ କରୁ। ଏହି ପ୍ରକାର କାର୍ଯ୍ୟକ୍ରମକୁ ଆମେ ଲୋକାଭିମୁଖୀ କରିବା ପାଇଁ ଆମେ ଏହାର ପ୍ରୟାସ ଜାରି ରଖିଛୁ ଏବଂ ଏହାପରେ ଆମେ କ'ଣ କରୁଛୁ ହୋମିଓପାଥିକ ଔଷଧର ଦାତବ୍ୟ ବଣ୍ଟନ କରୁଛୁ ଏବଂ ମର୍ମ ଚିକିତ୍ସା ଯେଉଁଟାକି ଆମେ ଆକୁପ୍ରେସର ବୋଲି କହୁଛେ ତାର ବି ପ୍ରଚାର ପ୍ରସାର କରୁଛୁ। ଏହାପରେ ଆମେ କିଛି ଯୋଗ ଶିବିର ବି ଆୟୋଜନ କରୁଛୁ। ଏହି ପ୍ରକାର କାର୍ଯ୍ୟକ୍ରମ ଆମେ ବର୍ଷ ସାରା ଜାରି ରଖିଛୁ ଏବଂ ବର୍ଷା ଦିନେ ଆମେ ପ୍ରାୟତଃ ସ୍କୁଲ କଲେଜ ଯେଉଁଠି ଆମର ବୃକ୍ଷ ରହିପାରିବ ସେଇ ସେଇ ଜାଗାରେ ଆମେ ବୃକ୍ଷରୋପଣ କରୁଛୁ। ସାର୍ ସମାଜର ମଙ୍ଗଳ ପାଇଁ ତ ବହୁତ କିଛି କରୁଛନ୍ତି, ଆଗକୁ ଆଉ କ'ଣ ଫ୍ୟୁଚରରେ ରଖିଛନ୍ତି ପ୍ଲାନିଂ? ଆଗକୁ ଆମେ ଚାହିଁଛୁ ଦିବ୍ୟ ଦିଗନ୍ତ ସଂସ୍ଥା ଏମିତି ଗୋଟେ ହଉ ଯେ ଲୋକ ଖୋଜିକିରି ଆମ ପାଖକୁ ଆସିବେ, ଯେଉଁଟାକି ଆମର ଆଭିମୁଖ୍ୟ ଅଛି। ଲୋକ କହିବେ ନାହିଁ ଏମାନେ କିଛି କାମ କରୁଛନ୍ତି, ତେଣୁ ଯେଉଁଟାକି ଆମେ ବି ପ୍ରତିଫଳିତ ହୋଇପାରିଛି ଏବଂ ଆଗାମୀ ଦିନରେ ବି ଏଇଟା ପ୍ରତିଫଳିତ ହେବ ବୋଲି ଆମର ଆଶା ଅଛି। ପ୍ରଭୁ ଜଗନ୍ନାଥଙ୍କ ଉପରେ ଆମର ସବୁବେଳେ ଭରସା, ତାଙ୍କ ପଦାରବିନ୍ଦରେ ମୁଁ ମୋର ମଥା ନଉଛି। ଧନ୍ୟବାଦ।
Thank you.